ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ କୁମାର ଶିବୁ, ଆପଣ ଦେଖୁଛନ୍ତି ଏସ୍ ଆର୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଅଗଷ୍ଟ 3। ଆସନ୍ତୁ ଜାଣିନେବା ଆଜି ସକାଳର କିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ବିଷୟରେ। ପ୍ରଥମ ଖବର, ବିଜେପିରେ ମମତା, ବିଜେଡ଼ିରେ ହଲଚଲ। ହଁ ଦର୍ଶକ ବନ୍ଧୁ, ମମତା ମହନ୍ତ ଅଚାନକ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ବିଜେଡ଼ି ଶିବିରରେ ହଇଚଇ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, 24 ଘଣ୍ଟା ଭିତରେ ମମତା ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବା ପରେ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ମମତା ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବା ପରେ ସତର୍କ ହୋଇଛି ବିଜେଡ଼ି। ଆଗକୁ ଯେମିତି ଦଳର ଆଉ କୌଣସି ନେତା ମମତାଙ୍କ ପଦାଙ୍କ ଅନୁସରଣ ନ କରନ୍ତି, ସେଥିପାଇଁ ବିଜେଡ଼ି କସରତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସେପଟେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏଥିସହ 17 ଜିଲ୍ଲା, ଯେପରିକି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ସକାଳେ ଗଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଝାଡ଼ଖଣ୍ଡ ଉପରେ ଲଘୁଚାପ କ୍ଷେତ୍ର ରହିଥିବା ବେଳେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ପରେ ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ। ପରବର୍ତ୍ତୀ ଖବର, ପର୍ଯ୍ୟଟନର ବିକାଶ ନାଁରେ ବିନାଶ, ପ୍ରକୃତି ସହ ଖେଳ କେରଳ ପାଇଁ କାଳ। ହଁ ଦର୍ଶକ ବନ୍ଧୁ, 63 ବର୍ଷ ତଳୁ ବିପଦର ଅୟାରମ୍ଭ। ପର୍ଯ୍ୟଟନର ବିକାଶ ନାଁରେ ବିନାଶ, ପ୍ରକୃତି ସହ ଖେଳ କେରଳ ପାଇଁ କାଳ। ଭୂସ୍ୱର୍ଗର ଦେଶ କେରଳ। ଭାରତର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ୱାଇନାଡ଼ ପ୍ରକୃତି ସୌନ୍ଦର୍ଯ୍ୟ, ସଂସ୍କୃତି ଓ ଦୁଃସାହସିକ କାର୍ଯ୍ୟକଳାପ ପାଇଁ ଜଣାଶୁଣା। କିନ୍ତୁ ଏକ ୱାଇନାଡ଼ରେ ଭୂସ୍ଖଳନ କେରଳର ଶାନ୍ତି ଓ ସୌନ୍ଦର୍ଯ୍ୟତାକୁ ଭାଙ୍ଗି ଚୁରମାର କରିଦେଇଛି। କିନ୍ତୁ ବର୍ତ୍ତମାନ ସତେ ଯେପରି ଭୟ ଓ କୋହର ନିରହ ଯାଇଛି କେରଳ। 300ରୁ ଅଧିକ ଲୋକଙ୍କ ଜୀବନ ନେଇଛି ପ୍ରଳୟକାରୀ ଭୂସ୍ଖଳନ। ହେଲେ ରାଜ୍ୟରେ ଏହା ଭୂସ୍ଖଳନ ହେବାର ଏକମାତ୍ର ଉଦାହରଣ ନୁହେଁ। 1961ରୁ 2016 ମଧ୍ୟରେ ଭୂସ୍ଖଳନ ଯୋଗୁଁ କେରଳରେ 295ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ବିପର୍ଯ୍ୟୟର ମୁକାବିଲା ପରାମର୍ଶଦାତା ଏସ୍ ଶ୍ରୀକୁମାର, ପର୍ଯ୍ୟଟନ କ୍ଷେତ୍ରରେ ବୃଦ୍ଧି ଯୋଗୁଁ କେରଳ ପାଇଁ ସୃଷ୍ଟି ହୋଇଛି ବିପଦ। ପରବର୍ତ୍ତୀ ଖବର, ପାରାଦୀପ ମୁହାଣରେ ଫସିଲା ମାଛଧରା ଟ୍ରଲର। ବାଲିଚରାରେ ଡଙ୍ଗା ଫସିଯିବାରୁ କୂଳକୁ ଆସିପାରୁନାହାନ୍ତି ଆଠ ଜଣ ମତ୍ସ୍ୟଜୀବୀ। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ସମୁଦ୍ର ମୁହାଣରେ ଫସିଛି ମାଛଧରା ଟ୍ରଲର। ମହାକାଳପଡ଼ା ବତୀଘର ନିକଟରେ ବାଲିଚରାରେ ମାଛଧରା ବୋଟ୍ ଲାଖିଯିବାରୁ କୂଳକୁ ଆସିପାରୁନାହାନ୍ତି ମତ୍ସ୍ୟଜୀବୀ। ବୋଟ୍ରୁ ଓହ୍ଲାଇ ନିକଟରେ ଥିବା ଏକ ଟାପୁରେ ଆଠ ଜଣ ମତ୍ସ୍ୟଜୀବୀ ଆଶ୍ରୟ ନେଇଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ ଉଦ୍ଧାରକାରୀ ଟିମ୍। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ 3 ଦିନିଆ ନିବେଶକ ସମ୍ମିଳନୀ। ଓଡ଼ିଶାକୁ ଚଳିତ ବର୍ଷ ଅଧିକ ପୁଞ୍ଜି ଆଣିବାକୁ ଲକ୍ଷ୍ୟ। ରାଜ୍ୟ ସରକାର କରିବେ ନିବେଶକ ସମ୍ମିଳନୀ। ଏହା ଚଳିତ ମାସ ଅଗଷ୍ଟ 7ରୁ ଆରମ୍ଭ ହୋଇ ଅଗଷ୍ଟ 9ରେ ଶେଷ ହେବ। ନିବେଶକ ସମ୍ମିଳନୀଟି ପୁନେ ଓ ଅହମ୍ମଦାବାଦ ହେବାକୁ ଯାଉଛି। ସମ୍ମିଳନୀରେ ଯୋଗଦେବେ ଶିଳ୍ପ, ଏମ୍ଏମ୍ଏମ୍ଇ ମନ୍ତ୍ରୀଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀ। ଖବର ଅନୁସାରେ, ସମ୍ମିଳନୀରେ automobile, food processing, downstream industry ଆଦି ଯୋଗ ଦେବେ। ପରବର୍ତ୍ତୀ ଖବର, ବାୟୁସେନାରେ ବଡ଼ ଯୁଦ୍ଧାଭ୍ୟାସ, ସାମିଲ ହେବେ 10 ଦେଶ, ଚୀନ ପାକିସ୍ତାନ ଛାନିଆ। ହଁ ଦର୍ଶକ ବନ୍ଧୁ, ଭାରତୀୟ ବାୟୁସେନା ବିଶ୍ୱକୁ ନିଜର ଶକ୍ତି ଦେଖାଇବାକୁ ପ୍ରସ୍ତୁତ ଅଛି। ପ୍ରଥମ ଥର ପାଇଁ ଭାରତୀୟ ଯୁବସେନା ବହୁ ରାଷ୍ଟ୍ରୀୟ ଯୁଦ୍ଧାଭ୍ୟାସ ତରଙ୍ଗ ଶକ୍ତି କରିବାକୁ ଯାଉଛି। ଭାରତରେ ଆୟୋଜିତ ହେବାକୁ ଥିବା ଏହି ଯୁଦ୍ଧାଭ୍ୟାସରେ 10ଟି ଦେଶ ଯୁଦ୍ଧ ବିମାନ ଅଂଶଗ୍ରହଣ କରିବେ। ବାୟୁସେନାରେ ଏହି ଯୁଦ୍ଧାଭ୍ୟାସ ନେଇ ଖବର ସାମ୍ନାକୁ ଆସିବା ପରେ ଭାରତରେ ଦୁଇ ଶତ୍ରୁ ରାଷ୍ଟ୍ର ଚୀନ ପାକିସ୍ତାନ ହେବେ ଛାନିଆ। କାରଣ ଏହି ଯୁଦ୍ଧାଭ୍ୟାସ ସମୟରେ ଭାରତର ଆଭିମୁଖ୍ୟ ଏପରି ହେବ ଯେ ଚୀନ ଏବଂ ପାକିସ୍ତାନରେ ଆତଙ୍କ ସୃଷ୍ଟି କରିବ। ଯେତେବେଳେ ଭାରତର ସତେଜ ମିରାଜ ଓ ରାଇଫ ଆକାଶରେ ଗର୍ଜନ କରିବ, ଚୀନ ମଧ୍ୟ କମ୍ପିବ ଏବଂ ପାକିସ୍ତାନରେ ଅବସ୍ଥା କ'ଣ ହେବ, ତାହା ନ କହିବା ଭଲ ହେବ। ପରବର୍ତ୍ତୀ ଖବର, ନଷ୍ଟ ହୋଇଗଲା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। ବିଶ୍ୱନିୟନ୍ତା ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଚାଉଳ ଅର୍ପଣ କରିଥିଲେ। ଭକ୍ତ ଅର୍ପଣ କରିଥିବା ଚାଉଳ ମହାପ୍ରସାଦ ପ୍ରସ୍ତୁତ ହେବ ବୋଲି ମନେ କରାଯାଉଥିଲା। ଅର୍ପଣ ଚାଉଳ ଭକ୍ତଙ୍କ ଠାରୁ ସଂଗୃହୀତ ହେଲା ସତ, କିନ୍ତୁ ଏହାକୁ କେମିତି ବ୍ୟବହାର ଯୋଗ୍ୟ କରାଯିବ, ସେଥିପାଇଁ ବିସ୍ତୃତ ରୋଡ୍ ମ୍ୟାପ୍ କରାଯାଇନଥିଲା। ଏହି କାରଣରୁ 6 ମାସ ମଧ୍ୟରେ ଅର୍ପଣ ଚାଉଳ ନଷ୍ଟ ହେବାକୁ ବସିଛି। ଅର୍ପଣ ଚାଉଳ ଭୋଗ ପ୍ରସ୍ତୁତ ହେଲା ଭଳି ସ୍ଥିତିରେ ନାହିଁ। ସୂଚନା ଅନୁସାରେ, ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ 14,000 କ୍ୱିଣ୍ଟାଲ ଚାଉଳ ସଂଗୃହୀତ ହୋଇଥିଲା। ସେଥିରୁ 4,000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଥିଲା ବୋଲି କୁହାଯାଉଛି। କିନ୍ତୁ ବାକି 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 52 ବର୍ଷ ପରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ପୁରୁଷ ହକି ଦଳ ଏକ ବଡ଼ ବିଜୟ ହାସଲ କରିଛି। ଫୁଲ୍ ଷ୍ଟେଜ୍ ମ୍ୟାଚ୍ରେ ଭାରତ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 3-2 ଗୋଲରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପକ୍ଷରୁ ହରମନପ୍ରୀତ ସିଂ ଦୁଇଟି ଗୋଲ ଦେଇଥିଲେ। ସେହିଭଳି ଅଭିଷେକ ଗୋଟିଏ ଗୋଲ ସ୍କୋର କରିଥିଲେ। ପ୍ରଥମ କ୍ୱାର୍ଟରରେ ଟିମ୍ ଇଣ୍ଡିଆ 2-0ରେ ଆଗୁଆ ରହିଥିଲେ। ଏହାପରେ ଅଷ୍ଟ୍ରେଲିଆ ଦ୍ୱିତୀୟ କ୍ୱାର୍ଟରରେ ଗୋଲ ସ୍କୋର କରିଥିଲେ। ତୃତୀୟ କ୍ୱାର୍ଟରରେ ଟିମ୍ ଇଣ୍ଡିଆ ଗୋଲ ଦେଇ ମ୍ୟାଚ୍ 3-1ରେ ପହଞ୍ଚାଇଥିଲେ। ଏହାପରେ ଅଷ୍ଟ୍ରେଲିଆ ଶେଷ କ୍ୱାର୍ଟରରେ ଆଉ ଏକ ଗୋଲ ସ୍କୋର କରିଥିଲେ। ଫଳରେ ଭାରତ 3-2 ଗୋଲରେ ମ୍ୟାଚ୍ ଜିତି ନେଇଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଫ୍ରି ଲାପଟପ୍। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଆଗ୍ରହୀକାରୀ ହେଉଛନ୍ତି ସରକାର। ଏଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରରେ ବ୍ୟବହାର ସମ୍ପର୍କରେ ଅବଗତ କରିବାକୁ ନିଶ୍ଚିତ କରିଛନ୍ତି ସରକାର। ଏଣୁ ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଅବଗତ କରାଇବାକୁ ଆରମ୍ଭ ହୋଇଛି ଫ୍ରି ଲାପଟପ୍ ଯୋଜନା। ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କିଛି ଅଧିକ ଓ ସହଜରେ ଜାଣିବାକୁ ମିଳିବ। ଡିଜିଟାଲକରଣ ଏହି ଯୁଗର ଗୋଟିଏ ଲାପଟପ୍ ବା ଅନ୍ୟ କୌଣସି ଡିଜିଟାଲ ଉପକରଣ ଶିକ୍ଷା ସହିତ ସକ୍ଷମତା ବୃଦ୍ଧି କରିଥାଏ। ଏହାଦ୍ୱାରା ଆଶାୟୀଙ୍କ ପାଇଁ ଚାକିରି ପାଇବା ମଧ୍ୟ ସହଜ ହେବ। ପରବର୍ତ୍ତୀ ଖବର, ଧୋନିଙ୍କ ଯୁଗ ଶେଷ, ନିଲାମରେ ଆଉ କିଣିବନି ସିଏସ୍କେ। ଆଇପିଏଲ୍ରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଆଉ ଆଗକୁ ଚାମ୍ପିୟନ ଟ୍ରଫି ପରେ ପରେ ପୁଣି ବଡ଼ ଇଭେଣ୍ଟ ଆଇପିଏଲ୍ 2025। ପୁଣି 2 ମାସ ଧରି ଭାରତ ଭାରତ ଭିତରେ ଚାଲିବ ଲଢ଼େଇ। ଅନେକ ନୂଆ ଖେଳାଳି ଆସିବେ, କିଛି ପୁରୁଣା ଖେଳାଳି ବିଦାୟ ନେବେ। ଏହାରି ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ଖେଳାଳି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ 2024 ଶେଷ ହେବା ପରଠାରୁ ପ୍ରଶଂସକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚେନ୍ନାଇର ସୁପର କିଙ୍ଗସ୍ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆସନ୍ତା ସିଜନରେ ଖେଳିବେ କି ନାହିଁ। ସେ ତାଙ୍କର ସ୍ଥାନରେ ଋତୁରାଜ ଗାଇକୱାଡ଼ଙ୍କୁ ଦଳର ଅଧିନାୟକ କରିଥିଲେ। ରିପୋର୍ଟ ଅନୁଯାୟୀ, ଚେନ୍ନାଇ ସୁପର କିଙ୍ଗସ୍ ପୁଣି ଥରେ ଧୋନିଙ୍କୁ ଦଳରେ ସାମିଲ କରିବା ମୁଡ୍ରେ ନାହିଁ। ଏହା ହେଲେ ଧୋନିଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଗଲା ବୋଲି ମାନି ନେବାକୁ ପଡ଼ିବ ଆଉ ମାହି ଯୁଗର ଅବସାନ ବୋଲି କୁହାଯାଇପାରିବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ ସର୍ବପ୍ରଥମେ।